ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାପିରା ପଞ୍ଚାୟତ କରାମହୁଳ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଜମି ରହିଛି ଅଦିନିଆ ବର୍ଷା ପାଣି। ରାଜ୍ୟ ସରକାର ବାହାବା ନେଉଛନ୍ତି ଯେ ରୂପାନ୍ତରୀକରଣ କରି ପିଲାଙ୍କୁ ପଢ଼ିବାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏହା କି 5Tର ଦୃଶ୍ୟ? 5T ନାଁରେ ବିଭିନ୍ନ ବିଦ୍ୟାଳୟର ରୂପାନ୍ତରୀକରଣ ହୋଇଛି ସତ, କିନ୍ତୁ ଯେଉଁଠି ଗଛର ଚେର ମଜବୁତ ନାହିଁ, ତାହେଲେ କେମିତି ଗଛ ମଜବୁତ ହେବ? ଉଚ୍ଚ ବିଦ୍ୟାଳୟ, କଲେଜକୁ ରୂପାନ୍ତରଣ କଲେ କ'ଣ ହେବ? ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ରୂପାନ୍ତରଣ କରାଯିବ ବୋଲି ଲୋକେ କହୁଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଅସରାଏ ବର୍ଷା ପାଣିରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଭାବନ୍ତୁ ଆଗକୁ ବର୍ଷା ସମୟ ହେଲେ କୁନି କୁନି ପିଲାମାନେ କେମିତି ଯିବା ଆସିବା କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଣ୍ଠୁଏ ବର୍ଷା ପାଣିକୁ ପିଲାମାନେ ପାରି ହୋଇ ଯିବା ଆସିବା କରୁଥିବେ ଏବଂ ଅକସ୍ମାତ କୌଣସି ଘଟଣା ଘଟେ ବା କାଛୁ କୁଣ୍ଡିଆ ଭଳି ରୋଗ ହୁଏ, ତାହେଲେ ଦାୟୀ ରହିବ କିଏ? ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ବୋଲି ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ମଧ୍ୟ ଜଣାଯାଇଛି। ସେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସରପଞ୍ଚଙ୍କୁ ପଚାରିବାରୁ 1.5 ଲକ୍ଷ ଟଙ୍କା ଆସିଛି, କାମ ହେବ ବୋଲି କହିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହି ଅସୁବିଧା ନେଇ ବିଦ୍ୟାଳୟ ପକ୍ଷରୁ ଜଣାଇନାହାନ୍ତି ବୋଲି କହିଛନ୍ତି। ଯଦି ଚିଠି କରିବେ ଅସୁବିଧାକୁ ନେଇ, ତାହେଲେ ଆମେ ପଦକ୍ଷେପ ନେବୁ ବୋଲି କହିଥିଲେ। ଯେ ଯଦି ପ୍ରଶାସନ ଏ ବିଷୟରେ ଗୁରୁତ୍ୱ ନ ଦିଅନ୍ତି, ତେବେ ପିଲାଙ୍କ ପାଠପଢ଼ା, ଯିବା ଆସିବାରେ ବାଧା ସୃଷ୍ଟି ହୋଇପାରେ। ଆମ ପାଖକୁ ତ କିଛି ଅଭିଯୋଗ ଆଜି ପର୍ଯ୍ୟନ୍ତ ଆସିନି କି ଏଚ୍ ଏମ୍ ପାଖରୁ ବି କିଛି ଆମକୁ ଆସିନି। ଆଉ ଆମେ ତଦନ୍ତ କଲା ପରେ ହିଁ ଯାହା କହିପାରିବୁ ଆଉ ଉପଯୁକ୍ତ ଅଧିକାରୀଙ୍କୁ ଏଇଟା ବିଷୟରେ ଜଣେଇବୁ। ଏବେ ଆଜି ଗୋଟେ ଗୋଟେ ସିଜନ୍ ଯାଇ ସେକେଣ୍ଡ ସିଜନ୍ ହେଲାଣି, କିନ୍ତୁ ଆପଣ ସେଠି ଯେ ଅଛନ୍ତି ଟିଚର, କାହିଁ ଅଭିଯୋଗ କରୁନାହାନ୍ତି ବିଷୟରେ ଯେ ଆମ ଅସୁବିଧା ହେଉଛି ବୋଲି? ଏଚ୍ ଏମ୍ଙ୍କ ପାଖରୁ ଆମକୁ କିଛି ଆସିନି। ଆସିଲେ ଆମେ ସେଇଟା ତଦନ୍ତ କରିବୁ ବର୍ତ୍ତମାନ, ଆଉ ତାପରେ ଯାହା ପଦକ୍ଷେପ ନେବାର ଅଛି ସେ ବିଭାଗୀୟ ଅଧିକାରୀଙ୍କୁ ଜଣେଇକି କରିବୁ। ତ ଆଗାମୀ ବର୍ଷା ଦିନ ଆଗରୁ ଗୋଟେ ରାସ୍ତା ହେଇଯିବ? ସେଇଟା ତ ପରେ କହିବା ସେ ବିଷୟରେ। ମୋ ନାମ ମୁକୁନ୍ଦ ଚିନାଗନ। କାଣା ଆଜ୍ଞା, ପାଣି ସମସ୍ୟା କାଣା କହୁଛନ୍ତି, ରାସ୍ତାଘାଟରେ ପାଣି ସ୍କୁଲ ଭିତରେ ଆସୁଛି? ଆମର ଯେତେବେଳେ ସ୍କୁଲରେ ବାଉଣ୍ଡ୍ରି ହେଲା, ବାଉଣ୍ଡ୍ରି କାମ ହେଲା କି ଆଉଟଲେଟ୍ କୌଣସି ରାସ୍ତା ନେଇ ଛାଡ଼ି, ତାପରେ ବାଉଣ୍ଡ୍ରି ହେଲା ପରେ ସ୍କୁଲଟା ତଲେ ରହିଗଲା, ସ୍କୁଲର ପରିସରଟା, ଆର୍ ସାଇଡ୍ ସାଇଡ୍ ଉଚ୍ଚା ଜାଗା ଅଛି ବୋଲିକରି ଯେତେବେଳେ ବର୍ଷା ପାଣି ହେସି, ବର୍ଷା ପୁରା 2 ଫୁଟ 3 ଫୁଟ ପାଣି ଜମି ଯାଏସି ସ୍କୁଲ ଭିତରେ। ଆମେ ସରପଞ୍ଚକେ ଆରୁ ବ୍ଲକ ପ୍ରଶାସନକେ ବି ଜଣାଉଛୁଁ, ବାରମ୍ବାର ଜଣାଉଛୁଁ। ଆମର ଏଥିରେ ପ୍ରତିକାର କିଏ କର୍ମ କର୍ମ ବୋଲି କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ନି କରବାର୍। ଯେତେବେଳେ ବର୍ଷା ହେଲେ ବାହାରୁ ସାଇଡ୍ ସାଇଡ୍ ଘରରେ ପାଣି ପଳେଇ ଆସି ଆରୁ ସେନେ 2 ଫୁଟ 3 ଫୁଟ ପାଣି ଜମି ଯାଏସି। ହଁ, ରଞ୍ଜିତା ଯୋଶୀ। ହଁ, କରାମୋହନ ପ୍ରାଥମିକ ବିଦ୍ୟାଳୟ ଏଚ୍ ଏମ୍ ଅଛି। ପାଣି ବିଷୟରେ କାଣା କହିବେ ମ୍ୟାଡ଼ାମ? ଯୋଉ ରାସ୍ତାଘାଟରେ ପାଣି, କାଣା କହିବେ? ହଁ, ଏ ଟିକେ ବର୍ଷା ହେଲେ ପାଣି ଜମି ଯାଉଛି ଆଉ ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ମଝି ମଝି ପ୍ରଥମ ଦ୍ୱିତୀୟ ପିଲା ପଡ଼ି ବି ଯାଉଛନ୍ତି। ପଡ଼ିକି ଓଦା ହେଇକି ପୁଣି ଘରକୁ ଯାଉଛନ୍ତି। ଅସୁବିଧା ହେଉଛି। ଆଉ ଯଦି ଏ ବିଷୟରେ ମୁଁ କହିଛି ସରପଞ୍ଚକୁ ଅନେକ ଥର, ଆଉ କିଛି ଆଗକୁ କିଛି କରିନାହାନ୍ତି ଏଯାଏଁ। ଆଉ ଆଜି ବି ଏନ୍ତା ବର୍ଷା ହେଲା କାଲି ହଠାତ୍, ଆଉ ପାଣି ଭରି ଯାଇଛି ତ ଆଜି ବି ମୁଁ ଜଣେଇଛି ତାଙ୍କୁ। ଯଦି ଏ ବିଷୟରେ ଏ ଯଦି ତାର କିଛି ତା ସମାଧାନ ଯଦି କିଛି ତୁରନ୍ତ ହୁଅନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା ଆମକୁ, ଆମର ସମସ୍ୟା ବି ଟିକେ ଦୂର ହୁଅନ୍ତା। ଆଉ ଆଗକୁ ତ ବର୍ଷା ଦିନ ହେବ, ପୁଣି ଅସୁବିଧାଟା ବଢିବ। ନୂଆପଡ଼ାରୁ ସେଥିପାଇଁ ଏବେ ବିରବଲ ଯଦି ପ୍ରଧାନଙ୍କ ଖରା ରିପୋର୍ଟ, ଦିନ ପିଏମଜେ ପୂର୍ବରୁ ନ୍ୟୁଜ୍ ଯଦି କିଛି ଓଡ଼ିଶା। କରିଦେଲେ ଭଲ ହୁଅନ୍ତା।